ଏଲିୟନକୁ ନେଇ ସବୁ ସମୟରେ ତର୍କ ବିତର୍କ ଲାଗି ରହିଛି। ସତରେ କ'ଣ ଏଲିୟନ ଅଛନ୍ତି? ଅଧିକାଂଶ ବୈଜ୍ଞାନିକ ଏହାକୁ ଖଣ୍ଡନ କରୁଥିବା ବେଳେ ଏମିତି ବି କିଛି ବୈଜ୍ଞାନିକ ଅଛନ୍ତି ଯେଉଁମାନେ ଏଲିୟନ ଥିବାର ଦାବି କରୁଛନ୍ତି। ତେବେ ଏହାକୁ ନେଇ ଅନେକ ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି, ଯାହାକି ଦର୍ଶକ ମହଲରେ ଅନେକ ଆଦୃତ ହେଇଛି। ହ୍ରିତିକ୍ ରୋଶନଙ୍କ ଅଭିନୀତ କୋଇ ମିଲ୍ ଗୟା ହେଉଛି ଏଲିୟନଙ୍କ ଉପରେ ନିର୍ମିତ ଏକ ଚର୍ଚ୍ଚିତ ଫିଲ୍ମ। ତେବେ କିଛି ଲୋକ ଦାବି କରନ୍ତି କି ଏଲିୟନ ମାନେ ପୃଥିବୀରେ ନଥିଲେ ମଧ୍ୟ ଅନ୍ୟ ଗ୍ରହରେ ଅଛନ୍ତି। ଏହାର ପ୍ରମାଣ ମଧ୍ୟ ମିଳିଛି। 1947 ମସିହାରେ ଆମେରିକାର ମେକ୍ସିକୋରେ ଏକ ବିମାନ ଦୁର୍ଘଟଣା ହୋଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ଏବଂ ବୈଜ୍ଞାନିକମାନେ ପହଞ୍ଚି ଯାହା ଦେଖିଲେ ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। ଘଟଣାସ୍ଥଳରେ ବିମାନଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲେ ମଧ୍ୟ ଏକ ଭିନ୍ନ ବିମାନ ପଡ଼ି ରହିଥିଲା, ଯାହାର କି ଗଠନ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହା ସମ୍ପୂର୍ଣ୍ଣ ଅଲଗା ଭାବରେ ଗୋଲାକୃତି ହେଇଥିବା ବେଳେ ଏଥିରେ ଥିବା ଧାତୁ ପୃଥିବୀ ପୃଷ୍ଠରେ ନଥିଲା ଏବଂ ଏହି ଧାତୁ କେଉଁ ପଦାର୍ଥରେ ତିଆରି ହୋଇଛି ତାହା କୌଣସି ବି ବୈଜ୍ଞାନିକ କହିପାରିନଥିଲେ। ପରେ ଏହାକୁ ଆମେରିକାର ସେନା ନିଜ ଅକ୍ତିଆରକୁ ନେଇଯାଇଥିଲେ ଏବଂ ସମସ୍ତ ଘଟଣାକୁ ଚପାଇ ଦିଆଯାଇଥିଲା। ତେବେ ରୁଷିଆ ଏବଂ ଅନ୍ୟ ଦେଶର ବୈଜ୍ଞାନିକମାନେ ଦାବି କରନ୍ତି କି ଏଲିୟନର ବିମାନ ଥିଲା। ଏହାକୁ ଲୋକଲୋଚନକୁ ଆଣିବା ବଦଳରେ ଆମେରିକା ଏହି ଭିନ୍ନ ଧରଣର ଧାତୁରୁ ନୂଆ ଆଧୁନିକ ଯନ୍ତ୍ରପାତି ନିର୍ମାଣ ପାଇଁ ଏହାକୁ ଲୁଚାଇ ଆମେରିକା ଏବେ ବି ପରୀକ୍ଷା ନିରୀକ୍ଷା କରୁଛି ଏବଂ ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଛି। ଏହାକୁ ଯେଉଁ ଅଞ୍ଚଳରେ ରଖି ଗବେଷଣା କରାଯାଇଥିଲା ତାହା ଏରିଆ 51 ନାମରେ ନାମିତ। ଏହାକୁ ଜନସାଧାରଣଙ୍କର ପ୍ରବେଶ ନିଷେଧ। ଏପରିକି ଯଦି କେହି ଜୋର କରି ପ୍ରବେଶ କରିବାକୁ ଚାହେଁ ତାକୁ ଗୁଳି କରି ଦିଆଯାଇଥିବାର ସୂଚନା ମଧ୍ୟ ଦିଆଯାଇଛି। ଏହି ଏରିଆ 51କୁ ନେଇ ଅନେକ ହଲିଉଡ୍ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ତେବେ ରୁଷିଆ ବୈଜ୍ଞାନିକମାନଙ୍କର ଆକଳନ ସତ୍ୟ ମଧ୍ୟ ହୋଇପାରେ, କାହିଁକି ନା ଆମେରିକା ଯେଉଁଭଳି ଭାବରେ ଆଧୁନିକ ଯନ୍ତ୍ରପାତି ନିର୍ମାଣ କରୁଛି ତାହା ସାରା ବିଶ୍ୱକୁ ଚମକାଇ ଦେଇଛି। ତେଣୁ ସେହି ବିମାନଟି ଏଲିୟନର ଥିବା ଦାବି କରୁଛନ୍ତି ଅନ୍ୟ ବୈଜ୍ଞାନିକ, କିନ୍ତୁ ଏପର୍ଯ୍ୟନ୍ତ ଆମେରିକା ସେହି ଭିନ୍ନ ବିମାନ ବିଷୟରେ କୌଣସି ବି ତଥ୍ୟ ଦେଉନି ବା ଏରିଆ 51 ନିଷିଦ୍ଧ ଅଞ୍ଚଳ ବିଷୟରେ ଅନ୍ୟକୁ ଜଣାଉନାହିଁ। ଯଦି ଏନେଇ ଆମେରିକା ନିଜର ସ୍ପଷ୍ଟ ମତାମତ ରଖନ୍ତା ତେବେ ଏଲିୟନଙ୍କ ବିଷୟରେ ସମସ୍ତ ଘଟଣା ଜଣାପଡ଼ିଯାଆନ୍ତା।